ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଝିଲି, ଓଡ଼ିଆ ବ୍ଲଗର ଝିଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟା ଗତକାଲିର ଆଉ ବାବାଙ୍କୁ ଉପାସ କରିଥିଲି। ଆଉ ବାବାଙ୍କୁ ଉପାସ କେମିତି କ'ଣ କରିଥିଲି, ଆପଣ ଭିଡ଼ିଓ ମଧ୍ୟ ଦେଖିବେ। ଆପଣ ଚ୍ୟାନେଲ ନୂଆ ଥିବେ, ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ମୁଁ ମାଳ ଗୁନ୍ଥି ନେଇଛି 3ଟା ରାତିରେ ଉଠିକି। ତାପରେ ଏଠୁ ସକାଳ ଭୋଗ ଲଗେଇଥିଲି, ଆଗକୁ ଭିଡ଼ିଓରେ ଦେଖିବେ। ତାପରେ ଦେଖନ୍ତୁ, ମଧ୍ୟାହ୍ନ ପାଇଁ ଭୋଗ ମୁଁ ରୋଷେଇ କରିନେଇଥିଲି। ସକାଳ ଭୋଗ ସରିଲା ପରେ, କାକଟ ଆଳତି ପରେ ଭଜା ରୁଟି କରିଥିଲି, ଭଜା କରିଥିଲି, ଡାଲମା, ଅରୁଆ ଭାତ କରିକି ଭୋଗ ଏମିତି ବାଢ଼ି ଆଣିଥିଲି। ତାପରେ ସେଠୁ ମଧ୍ୟାହ୍ନରେ ଭୋଗ ଲଗେଇ ସାରିଲା ପରେ ନେଇକି ବାରିପଟେ ସେଠୁ ଗାଈ ଗୋମାତାଙ୍କୁ ଦେଇଥିଲି ଖାଇବାକୁ। ଗୋମାତାଙ୍କୁ ଦେଇଥିଲି ଖାଇବାକୁ। ଖାଇବାକୁ ଦେଇ ସାରିଲା ପରେ ତାପରେ ଏଇଟା ସନ୍ଧ୍ୟାବେଳର ଭୋଗ। ଦେଖନ୍ତୁ, ସନ୍ଧ୍ୟାବେଳେ ଭୋଗ ଲଗେଇ ନେଇଛି ମୁଁ। ଆଉ ସନ୍ଧ୍ୟାବେଳେ ଭୋଗ ଲଗେଇ ସାରିଲା ପରେ ପରେ ଗୋଟେ କୁକୁର ଆସିକି ହାଜର ହେଇଯାଇଥିଲେ, କେବଳ ମଇଳା କଲର୍ କୁକୁର। ତେଣୁକରି ତାଙ୍କମାନଙ୍କୁ ବି ରଖିଥିଲି ଅଲଗା। ମୁଁ କହିଲି ଯେତେବେଳେ ଆସିବେ ଦେବି ବୋଲିକି ଅଲଗା ରଖିଥିଲି। ରୁଟି ଆଉ ସେ ଯେଉଁ ଚଣା ସିଝା ହେରିକା ସବୁ ରଖିଥିଲି। ଆସିକି ଏଠି ତାଙ୍କୁ ଦେଇଥିଲି, ସେ ଖାଇ ନେଇଥିଲେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଜମା ଭୁଲିବେନି। ଏଇଟା ଦେଖନ୍ତୁ, ରାତିରେ ଯେଉଁ ସେଜ ଆଳତି ସବୁ ମୁଁ କାଢ଼ି ନେଇଥିଲି, କାହିଁକିନା ଠାକୁରମାନଙ୍କୁ ଟିକେ ଆରାମସେ ଆରାମ ଲାଗେ। ଆମେ ଯେମିତି ଦେହରୁ ସବୁ ରାତିରେ ଶୋଇଲା ବେଳେ ଆଡ଼ାଆଡ଼ି କରିଦେଉଛେ ଅଳଙ୍କାର ମାନ ହେରିକା, ତାଙ୍କ ଠାକୁରଙ୍କୁ ମୁଁ ଅଳ୍ପ କିଛି କାଢ଼ି ନେଇଥିଲି ଆଉ ଅଳ୍ପ ଥିଲେ, ପୁରା ଇଏ କରିନଥିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ, ପ୍ଲିଜ୍ କମେଣ୍ଟ ଗୋଟେ ଛୋଟିଆ କରିଦେବେ।